ଦୁଃଖ ଦୁର୍ଦ୍ଦଶା ମଧ୍ୟରେ ଦୁଇଟି ନିରବ ଜୀବନ। ପିଲାବେଳୁ ବାପାଙ୍କୁ ହରାଇବା ପରେ ପାଗଳୀ ମାଆ ସହ ଅର୍ଦ୍ଧାହାରରେ ଦୀର୍ଘ ଦିନ ଧରି ବିତୁଛି ଜୀବନ। ଚଳିବା ଓ ପାଠ ପଢ଼ିବା ପାଇଁ ସରକାରଙ୍କୁ କରୁଛନ୍ତି ଆକୁଳ ନିବେଦନ। ନିୟତିର ନିର୍ଦ୍ଦେଶ ବଡ଼ ବିଚିତ୍ର। ଦୁଇଟି କନ୍ୟା ସନ୍ତାନଙ୍କୁ ଛାଡ଼ି ଦେଇ ପିଲାଟି ଦିନରୁ ଚାଲିଗଲେ ବାପା। ମା ମଧ୍ୟ ସେହି ଦୁଃଖରେ ମାନସିକ ଭାରସାମ୍ୟ ହରାଇ ପାଗଳୀ ହୋଇଗଲେ। ପିଲା ଦୁଇଟି ପାଗଳୀ ମା ସହ ବିତାଉଛନ୍ତି ଜୀବନ। ପଡ଼ିଶା ଘର ତୋରାଣି ଦୀର୍ଘ ଦିନ ଧରି ପେଟର ଜ୍ୱାଳାକୁ ଦୂର କରୁଛି। ଆମେ କହୁଛୁ ମଙ୍ଗଳାହାଟ ତୋଟା ସାହିର 18 ବର୍ଷିଆ ଲକ୍ଷ୍ମୀ ପ୍ରଧାନ ଓ ତାଙ୍କ ସାନ ଭଉଣୀ 16 ବର୍ଷିଆ ସରସ୍ୱତୀଙ୍କ କଥା। ପିଲାଟି ଦିନରୁ ଓଳିଏ ଖାଇ ଓଳିଏ ଉପାସ ରହି ଅତି କଷ୍ଟରେ ଚଳି ଆସୁଛନ୍ତି। ସାହି ପଡ଼ିଶାଙ୍କ ସାହାଯ୍ୟ ବଞ୍ଚିବା ସାହାରା ହୋଇଛି। ବଡ଼ ଭଉଣୀଟିର ଅର୍ଥାଭାବ ମାର ଯତ୍ନ ପାଇଁ ପଢ଼ାରେ ଡୋରି ଲାଗି ସାରିଛି। ହେଲେ ସାନ ଭଉଣୀଟି ଯୁକ୍ତ 2ରେ ପାଠ ପଢ଼ୁଛି। କିଛି ପିଲାଙ୍କୁ ଟ୍ୟୁସନ କରି ନିଜ ପଢ଼ା ଖର୍ଚ୍ଚ ଚଳାଉଛି। ଅଧିକ ପଢ଼ିବାରେ ଅହେତୁକ ଆଗ୍ରହ, ହେଲେ ଅର୍ଥାଭାବରୁ ସେଥିରେ ବି କୌଣସି ମୁହୂର୍ତ୍ତରେ ଡୋରି ଲାଗି ଯାଇପାରେ। ବଢ଼ିଲା ବୟସ ପାଗଳୀ ମା ସେପଟେ ପେଟର ଜ୍ୱାଳାକୁ ନେଇ ବଞ୍ଚିବା ଦିନକୁ ଦିନ ବେଶୀ କଷ୍ଟଦାୟୀ ହୋଇପଡ଼ୁଛି। ଦିନକୁ 2 ଓଳି ଖାଇବାକୁ ମିଳୁନଥିବା ବେଳେ ଉଚ୍ଚ ଶିକ୍ଷା ବା କିପରି ସମ୍ଭବ ହୋଇପାରିବ? ଦୁଃଖ ବଖାଣିଲା ବେଳେ ପଡ଼ୋଶୀ ଘର ବି ଲୁହ ଓ କୋହକୁ ସମ୍ବରଣ କରିପାରୁନାହାନ୍ତି। ବୟସ ଧୀରେ ଧୀରେ ଉପନୀତ ହେଉଥିବାରୁ ଚଳିବା ଓ ଝିଅ ଦୁଇଟିଙ୍କର ଆଗାମୀ ଭବିଷ୍ୟତକୁ ନେଇ ପଡ଼ୋଶୀଙ୍କୁ ମଧ୍ୟ ଚିନ୍ତା ଘାରିଛି। ସାନଟି କିଭଳି ପାଠ ପଢ଼ିବ, କିଭଳି ପରିବାର ଚଳାଇବ, ବାହା ହୋଇ ସଂସାର କରିବ, ସେ ନେଇ ଆଖପାଖ ଅଞ୍ଚଳବାସୀ ଚିନ୍ତା ପ୍ରକଟ କରିଛନ୍ତି। ସରକାରୀ ସାହାଯ୍ୟ ପାଇଁ 2 ଭଉଣୀ ଏବେ ନିବେଦନ କରୁଛନ୍ତି। ସାନ ଭଉଣୀଟିର ପାଠପଢ଼ା ଓ ଉଭୟ ଝିଅଙ୍କ ଭବିଷ୍ୟତକୁ ନେଇ ଯଦି ସରକାରୀ ସାହାଯ୍ୟ ମିଳିପାରିବ, ତେବେ ଦୁଇଟି ନିରୀହ ଜୀବନ ପାଇଁ ଆଶାର ଆଲୋକ ଉଇଁପାରିବ।